ତାଙ୍କର ଯେଉଁ ବିଚାରଧାରା ସେଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ସାମିଲ ହେଲି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିନ ମୋ ପାଇଁ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ହୋଇ ରହିବ ଏବଂ ମୋ ଭଳି ଯୁବକ ଆଜି ବିଜୁ ଜନତା ଦଳରେ ବହୁତ ନିଷ୍ପେଷିତ ହୋଇଛନ୍ତି। ଦୀର୍ଘ 12 ବର୍ଷ ଧରି ଆମେ ଦଳ ପାଇଁ କାମ କରିଥିଲୁ, କିନ୍ତୁ ଦଳ ବିଜୁ ଜନତା ଦଳ ଆଜି ଯୁବକ ବିରୋଧୀ ଦଳ ହୋଇଯାଇଛି। ମୁଖିଆଙ୍କୁ ଦେଖା କରିବା ପାଇଁ ଟିକେ ସମୟ ମାନେ ଆମକୁ ସୁଯୋଗ ମିଳୁନି। ଆଉ ଗୋଟେ ବିଚାରଧାରା ନାହିଁ, ଗଣତନ୍ତ୍ର ନାହିଁ, ଅଗଣତାନ୍ତ୍ରିକ ଦିଗରେ ଦଳ ଚାଲିଛି। ଦୀର୍ଘ ଦିନ ଧରି ବିନା ସ୍ୱାର୍ଥରେ ଦଳ ପାଇଁ କାମ କରିଥିଲି। ଗତ କିଛି ମାସ ହେବ ନିଜ ବିବେକ ନିଜ ମନକୁ ନିଜେ ପଚାରିଛି, ବୁଝିଛି ଏବଂ ଯେତେବେଳେ ଦେଖିଲି ନା ଏ ଦଳ ଗୋଟେ ମୋ ପାଇଁ ଆଉ ସେଇଭଳି ପ୍ଲାଟଫର୍ମ ନୁହେଁ। ମୋର ତ ହିଷ୍ଟ୍ରି ବହୁତ କିଛି ଅଛି। ମୁଁ ଏ ଦଳକୁ ଆସିଥିଲି ଜଣଙ୍କ କଥାରେ, ସେତେବେଳେ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଥିଲି, TCSରେ ବହୁତ ଉଚ୍ଚ ଦରମାରେ ବି ଚାକିରି କରୁଥିଲି। ମୁଁ ସେ ଚାକିରି ଛାଡ଼ିକିରି ଗୋଟେ ନେତାଙ୍କର କଥାରେ ଆସିକିରି କାମ କରିଥିଲି। ମୋତେ ସେ କହିଥିଲେ ତୁମେ ଗାଁକୁ ଯାଅ, ଗାଁରେ ଏଇଠି ଗୋଟେ ମହରମ ରାସ୍ତା ଅଛି, ଗାଁର ଲୋକଙ୍କ ସାଙ୍ଗେ ମିଶ। ମୁଁ ସେବେଠାରୁ ମୋର ଇନକମ୍ର 60% ମୁଁ ଖର୍ଚ୍ଚ କରି ଆସିଛି ଆଜି 12 ବର୍ଷ ହେଲା ରାଜନୀତିରେ। କିନ୍ତୁ ସେମିତି କିଛି ମୁଁ ପ୍ଲାଟଫର୍ମ ପାଇଲି ନାହିଁ। କ୍ୱାଲିଫିକେସନ୍ ବିଟେକ୍, ଏମଟେକ୍, PhD କମ୍ପ୍ୟୁଟର ସାଇନ୍ସ ପାଇକିରି ବି ମୁଁ ସେମିତି କିଛି ମୁଁ ମୋର କ୍ୟାରିୟର ବଢ଼େଇ ପାରିଲି ନାହିଁ। ତ ସେତିକି ସୁଯୋଗ ଦଳ ଦେଇଗଲା ନାହିଁ କି ଚିହ୍ନି ପାରିଲା ନାହିଁ। ତେଣୁ ଭାବିଲି ଯେ ଭାରତୀୟ ଜନତା ପାର୍ଟି ଏକ ବିଚାରଧାରାରେ ବିଶ୍ୱାସ କରେ। ଆଜି ସାରା ପୃଥିବୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଗୁରୁ ହେବାକୁ ଯାଉଛନ୍ତି। ଆଉ ସେ ଅଖଣ୍ଡ ଭାରତ ଆଜି ଯେଉଁ ଡେଭଲପମେଣ୍ଟର ଶୀର୍ଷରେ ଛୁଇଁଛି, ସେଥିରେ ଓଡ଼ିଶା କିପରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଆପଣମାନେ ସବୁ ଜାଣିଛନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ, ତାଙ୍କ ବିଚାରଧାରା, ତାଙ୍କ ଆଇଡିଓଲୋଜିରେ ଅନୁପ୍ରାଣିତ ହେଇକରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମିଶିବି ବୋଲି ମୋ ବିବେକ ମୋ ମନ ମୋତେ ଆଜି କହିଲା। ତେଣୁ ମୋର ବଡ଼ ଭାଇ ଯେ ମୋତେ ଛୋଟବେଳୁ ଦେଖିଛନ୍ତି, ଜାଣିଛନ୍ତି, ଯେତେବେଳେ ସେ ମୋତେ ଆମେ କଥା ହେଲୁ, ତାପରେ ସମ୍ପୂର୍ଣ୍ଣ ଭାବରେ ମୁଁ ନିଷ୍ପତ୍ତି ନେଲି ଭାରତୀୟ ଜନତା ପାର୍ଟିରେ ମୁଁ ମିଶିବି ଏବଂ ଲୋକଙ୍କ ପାଇଁ କିଛି କରିବି, ସେବା କରିବା ମନୋବୃତ୍ତି ନେଇକରି ଫର୍ ଦ ଓଡ଼ିଶା, ଫର୍ ଦ ନେସନ୍ ମୁଁ ଆସିଛି। ତେଣୁ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇକରି ମୁଁ ରହୁଛି।